ଦେଖନ୍ତୁ ଇଏ ହେଉଛି ପରିବେଶ ଚାପ୍ଟର ଯେଉଁ ଲେଖା ହେଇଛି ମାତୃ ଶବ୍ଦସ୍ୟ ପ୍ରୟୋଗ ତାମାନେ ଏଠାରେ ମାତୃ ଶବ୍ଦର ପ୍ରୟୋଗ ହୋଇଛି ଓକେ ଚାଲନ୍ତୁ ପଢ଼ିନେବା ଇମ୍ ଭାରତୀ ମନୋଜସ୍ୟ ମାତା ପ୍ରଥମେ ଏମିତି ସେଣ୍ଟେନ୍ସ ପଢ଼ନ୍ତୁ ଇଏମ୍ ଭାରତୀ ମନୋଜସ୍ୟ ମାତା ଏହି ଭାରତୀ ଦେଖନ୍ତୁ ଭାରତୀ ହେଉଛି ସ୍ତ୍ରୀଲିଙ୍ଗ ତ ଏହି ଭାରତୀ ମନୋଜର ମା ବା ସିମ୍ପଲି ଆପଣ କହିପାରିବେ ଭାରତୀ ମନୋଜର ମା' ଅଟେ আপোনাৰ কৈপাৰিব দেখোন এই যে মনোজস্য শব্দ ব্যৱহৃত হৈছে বী বিভক্তি এক ভজনৰ শব্দ হ'ল প্ৰথম বিভক্তি এক ভজনৰ শব্দৰ মূলতঃ পূৰা ইউজ হৈছি দেখোন এই মাত মাতৰম প্ৰথম বিভক্ত দ্বিতীয় বিভক্তি মাত্ৰা তৃতীয় বিভক্তি মাত্ৰে চতুৰ্থী বিভক্তি এইটাৰে মাতহ এঠি সম্বোধন হৈছে প্ৰথম বিভক্তি তো এই মানে মাত শব্দৰ পূৰা বিভক্তি ইউজ হৈছি এইঠাৰে মাতা হ'ল স্ত্ৰীলিংগ আকাৰ স্ত্ৰীলিং শব্দ তো চল পঢ়ি না পূৰা বিষয়টি ইয়ম ভাৰতী মনোজ সা ভাৰতী মনোজৰ মা অটে মনোজ প্ৰতীদ মাতৰম প্ৰণমতি

ଏହାମାନେ କ'ଣ ନା ଥରେ ମନୋଜ ମାଙ୍କ ସହିତ ଦେଖନ୍ତୁ ଗୋଟେ ଜିନିଷ ଏଇଠି ସହ ଶବ୍ଦ ଯୁଗେ ସବୁବେଳେ ମନେ ରଖିଥିବେ ତୃତୀୟ ବିଭକ୍ତି ହୁଏ ଓକେ ସହ ଶବ୍ଦ ଯୁଗେ ତୃତୀୟ ବିଭକ୍ତି ମାତ୍ରା ସହ ମୟା ସହ ବାଳକ୍ୟାନ ସହ ମନେ ରଖିଥିବେ ସବୁବେଳେ ଧାତ କେମିତି ଶବ୍ଦ ରୂପେ ୟୁଜ୍ ହେଉଛି ତ ମନୋଜ ପ୍ରତିଦିନ ମାତରମ୍ ପ୍ରଣମତି ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ ଥରେ ମନୋଜ ମାଆଙ୍କ ସହିତ ନଦୀ ତଟରେ ବୁଲୁଥିଲା ଭ୍ରମତି ସ୍ମ ଆଉ ଗୋଟେ ଜିନିଷ ମନେ ରଖିବେ ଭ୍ରମତି ହେଉଛି ଆପଣଙ୍କର ଲଟ ଲକାର ତା' ସହିତ ଯଦି ସ୍ମ ଲେଖିଦେବେ ସେଇଟା ହେଇଯିବ କ'ଣ ହେଇଯିବ ଲଙ୍ଗ୍ ଲକାର ଅତୀତକାଳ ହେଇଯିବ ଓକେ ତ ଭ୍ରମତି ସ୍ମ ମାନେ ବୁଲୁଥିଲା ପାଷ୍ଟେନ୍ସ ହେଇଯିବ ତଦା ସ ମାତ୍ରେ ନିବେଦୟତୀ এতিয়া আও বিভক্তি দেখন্তু নৱেদয়তী নিবেদনাৰ্থে চতুৰ্থী বিভক্তি যোন ঠাই নিবেদন কৰা যায় যা কুবেদন কৰাতুৰ্থী বিভক্তি মাতৃঠাৰে চতুৰ্থী বিভক্ত তদা সতেব সানে কি মনোজ মাতৃ নৱেদয়তী মা নৱেদন কৰু মা তহ হে মাত সম্বোধনে প্ৰথম ডেফিনেটলি মই মোৰ প্ৰিভিয়ি ভিডিঅ'ৰে আপোনাক বুজাই যে কৰ্তকাৰক প্ৰথম বিভক্তি সম্বোধনে প্ৰথম বিভক্তি কেম বিবক্তি ইউজ হৈছিল ତ ମା ତ ହେ ମାତା କ ନାମ ପରିବେଶ ପରିବେଶ କାହାକୁ କୁହାଯାଏ ବା କାହାକୁ ଆମେ ପରିବେଶ ବୋଲି କହନ୍ତି କୃପୟା ବଦତୁ ଦୟାକରି କୁହନ୍ତୁ ବୁଝିପାରୁଛ ତ ତ ତ ମନୋଜ ପଚାର୍ଜୀ ମା'ଙ୍କୁ ଯେ କ ନାମ ପରିବେଶ କୃପୟା ବଦତୁ ଦୟାକରି କୁହନ୍ତୁ ମାତା ବଦତୀ ମାଆ କହୁଛନ୍ତି ମା' କ'ଣ କହୁଛନ୍ତି ପୁତ୍ର ଦେଖନ୍ତୁ ପୁତ୍ର ପାଖରେ ଏଠି ଆପଣଙ୍କର ଗୋଟେ ବିସ୍ମୟକର ଚିହ୍ନ ହୋଇଛି आपष्ट्रुपिसेन् विष्णकर म ए सम्बोधन हुन्छ हे पुओ मन रकिथे हे पुओ मा हे पुओ अस्मान परितह असमान माने सब मनथे शब्द रूप धातु रूप र कारोबार अस्मान माने अस्मद शब्द षष्ठी विभक्ति म म मे आबो नौ अस्मा नह अहम् आवाम् वयम माउ असमान नह तिया विभक्ति द्वितीय विभक्ति बहुवचन ओके तो माता मा बद्धती पुत्र अस्मान परितह মনে রাখতে পরিত শব্দ যুগে কন না দেখুন এই যে পরিতহ শব্দ যুগে কন না দ্বিতীয় বিভক্তি হব পরীত মানে চারিড়ে তা মানে এটি মিনিং হচ্ছে আম মান চারিপার্শ্বে কিন্তু এটি দ্বিতীয় বিভক্তি ইউজ হব কিনা পরিতহ শব্দ অপরিকি এইটি আপনার লা নেদী নবেদনার্থে চতুর্থ বিভক্তি সেইপরি মা কোচ পুত্র রে পুয় অস্মান পরিতহ আম মান চারিপাশ্বরে যৃশ্যমান যা দেখা যায় ଅସ୍ଥି ସହ ପରିବେଶ ଆମମାନଙ୍କର ଚାରିପାର୍ଶ୍ୱରେ ଯେଉଁ ସବୁ ଜିନିଷ ଦୃଶ୍ୟମାନ ହୁଏ ସେଇଟା ହେଉଛି ପରିବେଶ ବୁଝିପାରିଲେ ପରିବେଶ କାହା କୁହାଯାଏ ମା' ଆନ୍ସର ଦେଇଦେଲେ ତ ତା'ପରେ ଡିଟେଲ୍ କହୁଛନ୍ତି ଭୂମି ଜଳମ୍ ଓକେ ଗଗନମ୍ ବାୟୁ ବୃକ୍ଷା ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତ ଓକେ ଭୂମି ଜଳ ଗଗନ ମାନେ ଆକାଶ ଆକାଶ ବାୟୁ ବୃକ୍ଷାହା ମାନେ ଗଛ ଗଛଲତା ସମୂହ ଜୀବା ଚ ବୃକ୍ଷ ଏବଂ ଜୀବଜନ୍ତୁ ସମସ୍ତ ଚ ବିଶେଷତଃ ପରିବେଶ ଏତି ପରିଚିତ ଏହିସବୁକୁ ବିଶେଷତଃ ପରିବେଶ ରୂପେ ବା ପରିବେଶ ବୋଲି କୁହନ୍ତି ଭୂମି ଜଳ ଗଗନ ବାୟୁ ବୃକ୍ଷ ଜୀବଜନ୍ତୁ ଏସବୁକୁ ପରିବେଶ ବୋଲି କୁହନ୍ତି ପୁତ୍ର ପୁନଃ ପୃଛତି ପୁଅ ପୁନଃ ମିନ୍ସ ଏଗେନ୍ ଆଉଥରେ ପୃଛତି ପଚାରୁଛି ପୁତ୍ର ପୁନଃ ପୃଛତି ମା ତ ସମ୍ବୋଧନ ହେ ମାତା ପୁଅ ଆଉଥରେ ପଚାରୁଛି ହେ ମାତା କେନ ଭାବେନ ସ ଦୂଷିତ ଭବତୀ ହେ ମାତା କେନ ଭାବେନ ତୃତୀୟ ବିଭକ୍ତି ହେଇଛି କେଉଁ ପ୍ରକାରରେ ବା କିପରି ସ ଦୂଷିତ ଭବତୀ ଏଠି ସ ମାନେ କିଏ ଏଇ ଯେଉଁ ସବ ମୁଁ ଆମର ଯେଉଁ ସର୍ବନାମ ୟୁଜ୍ ଅଛି କାହା ପାଇଁ ନା ପରିବେଶ ପାଇଁ ଓକେ ତ ସ ଦୂଷିତ ଭବତୀ କିପରି ସେ ଦୂଷିତ ହେଉଛି କିଏ ପଚାରୁଛି ମନ ଯେ ପଚାରୁଛି ମାଆଙ୍କୁ ଓକେ ମାତା ବଦତି ମା' କହୁଛନ୍ତି ଗୃହସ ଅବକାର ଦ୍ୱାରା ଗୃହସ୍ୟ ବାଳକସ ଷଷ୍ଠୀ ବିଭକ୍ତି ତ ଗୃହସ କ'ଣ ହେବ ଘରର ଅବକାର ଦ୍ୱାରା ଅବକାର ମାନେ ଅଳିଆ ଆବର୍ଜନା ଘରର ଅଳିଆ ଆବର୍ଜନା ଦ୍ୱାରା ତଥା ଚ କୃଷି କ୍ଷେତ୍ରରେ ରାସାୟନିକ ସାରସ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭାବି ତ ମାଆ ଆନ୍ସର ଦେଉଛନ୍ତି ଯେ ଗୃହସ୍ୟ ଅବକାର ଦ୍ୱାରା ଘରର ଅଳିଆ ଆବର୍ଜନା ଦ୍ୱାରା ତଥା ଚ କୃଷି କ୍ଷେତ୍ରରେ ଏବଂ ଆଉ କହୁଥିଲେ ନା କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ଭବତି ଭୂମି ଦୂଷିତ ହେଉଛି ବୁଝିପାରିଲେ ଏତେ ବଡ଼ ପର୍ଯ୍ୟନ୍ତ ଦୂଷିତା ମାନେ ସ୍ତ୍ରୀଲିଙ୍ଗ ହେଇଛି କାହିଁକିନା ଭୂମି ଏଠି ସ୍ତ୍ରୀଲିଙ୍ଗ ଦୂଷିତ ସ୍ତ୍ରୀଲିଙ୍ଗ ତ ସେଥିପାଇଁ ଭୂମି ଦୂଷିତା ଭବତି ନଗରସ୍ୟ ଶିଳ୍ପାଗାର ସହ ସବୁଠାରେ ଷଷ୍ଠୀ ବ୍ୟକ୍ତି ନଗରସ୍ୟ ଶିଳ୍ପାଗାରସ୍ୟ ନଗରର ଶିଳ୍ପଗାରର ଶିଳ୍ପଗାର ମାନ ଯେଉଁଟା ଇଣ୍ଡଷ୍ଟ୍ରିଜ୍ ଏଇସବୁ ଜାଗାରେ ଓକେ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ନଗର ଆଉ ଶିଳ୍ପ ଦ୍ରବ୍ୟ ଯେଉଁ ଆମର ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ବର୍ଜ୍ୟ ଦ୍ରବ୍ୟ ମାନେ ଯେଉଁଟାକି ଯେଉଁ ୱେଷ୍ଟ ମେଟେରିଆଲ୍ ୱେଷ୍ଟ ଥିଙ୍ଗସ୍ ସେସବୁ ଦ୍ୱାରା ଜଳମ୍ ପ୍ରଦୂଷିତ ଭାବନ୍ତି ଜଳ ଦୂଷିତ ହେଉଛି ଦେଖନ୍ତୁ ମା କିପରି ଏକ୍ସପ୍ଲେନ୍ କରୁଛନ୍ତି ଆମର ପରିବେଶ କାହା କୁହାଯାଏ ନା ଭୂମି ଜଳ ଗଗନ ବାୟୁ ବୃକ୍ଷ ଜୀବଜନ୍ତୁ ସବୁକୁ ପରିବେଶ କୁହାଯାଏ ନା ତ ସବୁ କିପରି ଦୂଷିତ ହେଉଛି ମାଆ ସେଇଟା ଏକ୍ସପ୍ଲେନ୍ କରୁଛନ୍ତି ମନୋଜକୁ ତ ପ୍ରଥମେ ସେ ଏକ୍ସପ୍ଲେନ୍ କଲେ ଭୂମି କିପରି ଦୂଷିତ ହେଉଛି କିପରି ନା ରାସାୟନିକ ସାର ପ୍ରୟୋଗ ଦ୍ଵାରା ଭୂମି କ'ଣ ହେଉଛି ଦୂଷିତ ହେଉଛି গৃহর যে অবর্জনা এবং রাসায়নিক সার দ্বিতীয় কে নগর আবার যে আমার নগর মানে কোণ যে সিটি সহ সব কিছু শিল্প ইন্ডসি মান বর্জ্যদ্রব্য দ্বারা জল দূষিত হচ্ছে ওকে নেক্সট তৈল চালিত জানা নাম তৈল চালিত জানা মিস আেট্রোল যেটা যে গাড়ি চালুছে হ্যাঁ জানা নাম ধূম দ্বারা ওকে নেক্সট এই জিনিসটা আপনার নেক্স স্লাইডে দেখবে এটি দেখুন এটি পুরা ক্লিয় নগৰ চিপগাৰকে তৈলচাল যানাম ধূম দ্বাৰা বায়ু প্ৰদূষিত হ'ব এই তেল দ্বাৰা যি গাড়ী সবুচিছে সেই সব ধ দ্বাৰা ধূম দ্বাৰা বায়ু প্ৰদূষিত ক' হ'ল আপুনি জানি পাৰ্চেফিনি বহুত গুড়ি গাড়ী সবুচিছে সেইগুক ধূ বাৰু ডেফিটলি ক' হ'ল বায়ু দূষিত হ'ব ইয়াৰ দ্বাৰা বায়ু দূষিত হ'ল নেক্সট শিপগাৰ স্থাপনাৰ্থম শিপ্পগাৰ স্থাপনাৰ্থম শিপ্পগাৰ মানে সেই ইণ্ডষ্ট্ৰি স্থাপনাৰ্থ মানে ক' স্থাপন কৰিব

ବୃକ୍ଷାଣାମ୍ ଛେଦନମ୍ ଭବତି ତ ଏଇ ଯେଉଁ ଅରଣ୍ୟ କ୍ଷେତ୍ର ସବୁ କ'ଣ ହେଉଛି ନଷ୍ଟ ହେଇଯାଉଛି ବୃକ୍ଷାଣାମ ଗଛମାନଙ୍କର ଛେଦନମ୍ ଭବି କ'ଣ ହେଉଛି କଟାକଟି ଗଛମାନଙ୍କୁ କାଟି ଦିଆଯାଉଛି ତେନ ତାହା ଦ୍ଵାରା ବନ୍ୟ ଜୀବା ବଣ ଜନ୍ତୁମାନେ ବିନାଶମ୍ ଗଛନ୍ତି ବିନାଶ ହେଉଛି ତାହାଦ୍ୱାରା ବଣ ଯେଉଁ ବଣର ଯେଉଁ ଯେଉଁ ଜୀବଜନ୍ତୁମାନେ ସେମାନଙ୍କର ମଧ୍ୟ କ'ଣ ହେଉଛି ବିନାଶ ହେଉଛି ମାଆ ଏକ୍ସପ୍ଲେନ୍ କରୁଛନ୍ତି କିପରି ପରିବେଶ ନଷ୍ଟ ହେଉଛି ପ୍ରତିଦିନ ଉତ୍ତାପସ ବୃଦ୍ଧି ଭାବନ୍ତି ପ୍ରତିଦିନ ମାନେ ଡେଲି ପ୍ରତିଦିନ ଉତାପସ୍ୟ ଉତାପସ୍ୟ ମିନ୍ସ ତାପମାତ୍ର ବୃଦ୍ଧି ହେବତି କ'ଣ ହେଉଛି ବୃଦ୍ଧି ଘଟୁଛି କେବେ କେତେ ଗରମ ହେଉଛି ଆପଣ ଜାଣିପାରୁଛନ୍ତି ଆବଶ୍ୟକ ସମୟ ମେଘା ନ ବର୍ଷନ୍ତି ଆବଶ୍ୟକ ସମୟ ମାନେ ଠିକ୍ ଟାଇମ୍ରେ ମେଘା ବର୍ଷା ନ ବର୍ଷନ୍ତି ବର୍ଷା ହେଉନାହିଁ ଠିକ୍ ସମୟରେ ବର୍ଷା ହେଉନାହିଁ ସବୁବେଳେ କ'ଣ ହେଉଛି ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେଉଛି ସବୁ ଜିନିଷରେ পুত্ৰ মাতো সকাশাত পৰিৱেশস্য প্ৰদূষণ বিষয় জানতি জানতি পুত্ৰ মানে পুহ মাতো সকাশাত দেখোন সকাসাত মানে কাৰণ সকাশৰু মাতুহ পঞ্চমী বিভক্তি আহিছে মাত্ৰে নিবদ এতি চতুৰ্থী বিভক্তি মাতুহ সকাশাত পঞ্চমী বিভক্তি পুত্ৰ মাতুহ সকাশাত পু মা সকাশৰ পৰিৱেশস্য প্ৰদূষণ বিষয়ম জানাতি পু মা সকাশৰ পৰিৱেশৰ যিৰে জানি পাৰি বা জাতিপাৰিলা চুন মাতৰ পৃ পুনি থাকে মা কোন পচাৰু পৃ্ছতি পৃথ দাত পচাৰু বদতি বদ দাত পচাৰিব সেই মিনিং কণ পচাৰি পু পৰিৱেশ কথম সুৰক্ষিত ভাবে পৰিৱেশ কথম মানে কিপৰি বা কাষকি পৰিৱেশ কাহকি বা কিপৰি সুৰক্ষিত ভাবে কিপৰি সুৰক্ষিত হেবা উচিত এতিয়া কিপৰি আচিব পু মা পচাৰ যে পৰিৱেশ কিপৰি সুৰক্ষিত হ'ব উচিত ভাৱে মানে আপোনালোকৰ ক' হ'ব বিধি লিংগ লকাৰ পঠে পঠে তাম পঠে ভাৱ ঔকে মাতি বেলেগ মা কৈ যদি বয়স গৃহস্য শিপাগাৰ অৱকাৰ ইতস্ত ন ক্ষিপা নিৰ্দিষ্ট স্থানে স্থাপম বৃক্ষাণামোপণ কুমাৰ অনাৱশ্যক বস্তু ত্যজ্যম তি ভে মা দেখোন কিন্তু সুন্দৰভাৱে আনচৰ দিয়ে যে কেতে বৰ আছে মা মাত বদতি ক'ত ক' যদি যদি তামে জা যদি ওড়িয়ে বয়ম অহম আৱাম বয়ম আমে মানে বয়ম মানে আমি মানে যদি আমি মানে গৃহস্য শিপগাৰস্য চ মানে অ যদি আমি মানে গৃহ এিল্পগাৰ মানক অৱকাৰান অৱকাৰান মানে অলি আৱৰ্জনা গুড়ি ইতস্তত ইতস্ততঃ মানে এণে তেনে লিখি দি নোটে যদি আমি মানে শিল্প ঘর আিল্প যে ইন্ডস্ট্রি মান অ আবর্জনা এণেতেণে ন ক্ষিপামহ ক্ষিপা মানে ক্ষিপ দাতু পকেবা যদি আমি নির্দিষ্ট স্থানে নির্দিষ্ট স্থানরে সপ্তম বিভক্তি স্থাপাম মানে পর্টিলার ডবিন ইউজ করা সব অলিয়া আবর্জনা পকাইব কি তার পর্টিলার কেউ স্থানের তাম পকেবা পকাইয়া তাহারা পরিবেশ কন কিছু মাত্রার সুরক্ষিত হয়ে পাব বৃক্ষাণাম রোপণম কুর্মহ ଆଉ କ'ଣ ଗଛମାନଙ୍କର ରୋପଣ କାର୍ଯ୍ୟ ଆମେ ମଧ୍ୟ କରିବା ସେଇଟା କଲେ ବି ପରିବେଶ ସୁରକ୍ଷା ହୋଇପାରିବ ଅନାବଶ୍ୟକ ବସ୍ତୁ ତ୍ୟଜ ଆମ ଅନାବଶ୍ୟକ ବସ୍ତୁକୁ କ'ଣ କରିବା ତ୍ୟାଗ କରିଦେବା ତର ହିଁ ପରିବେଶ ସୁରକ୍ଷିତ ଭାବେ ତେବେ ଯାଇ ପରିବେଶର ସୁରକ୍ଷା ସମ୍ଭବପର ହେଇପାରେ ଭବ୍ୟତମାନେ ଆପଣ ମନେ ରଖିଥିବେ ଏଇଟା ଯେଉଁ ବିଧିଲୀ ଲକାର ସମ୍ଭାବନା ଅର୍ଥରେ ୟୁଜ୍ ହେଇଛି ମାତୁହୁ କଥ ନେନ ମାଆଙ୍କର ଷଷ୍ଠୀ ବ୍ୟକ୍ତି ହେଇଛି ମାଆଙ୍କର କଥ ନେନ କଥା କଥାରେ ପୁତ୍ର ସନ୍ତୁଷ୍ଟ ହେବି ମାଆଙ୍କର କଥାରେ ପୁଅ କ'ଣ ହେଲା ସନ୍ତୁଷ୍ଟ ହେଉଛି ବା ହେଲା ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି ମାତରି ସପ୍ତମ ବିଭକ୍ତି ପୁରା ମାତା ଶବ୍ଦରେ ୟୁଜ୍ ହେଇଛି ମନେ ରଖନ୍ତୁ ବିଶ୍ଵାସ ଅର୍ଥରେ ସପ୍ତମ ବିଭକ୍ତି ହେବ ମାତରି ତସ୍ୟ ମାଙ୍କ ଠାରେ ତାହାର ଅଧିକ ବିଶ୍ଵାସ ଅସ୍ତି ଅଧିକ ବିଶ୍ଵାସ ଜାଗ୍ରତ ହେଲା ବା ହେଉଛି ଅତଃ ଏଣୁ ନୂନମ୍ ଅହମ୍ ଦଶ ବୃକ୍ଷାନ୍ ରୋପାଇମି ଏଠି ଗୋଟେ ସଂକଳ୍ପ ମାତ୍ରାରେ ଆସିଛି ଅତଃ ଏଣୁ ନୂନମ୍ ବା ଆଜିଠାରୁ ଅହମ୍ ମୁଁ ଦଶ ବୃକ୍ଷାନ୍ ରୋପେଇମି ଦଶଟି ଗଛ କ'ଣ କରିବି ରୋପଣ କରିବି କିଏ କହୁଛି କଥା ମନୋଜ କହୁଛି ପରିବେଶ ସହ ସୁରକ୍ଷା ଚ କରମି ଏବଂ ପରିବେଶର ସୁରକ୍ଷା କରିବି ଇତି ସହ ଶପଥମ ନୟତି এয়া সেই শপথ নেওচি বা নে এই সবু লট লকাৰুজি কিন্তু আমি তাক যিহেতু মিনিং সম্পূৰ্ণ আনিব আমি তাক লং লকাৰে পঢ়ি পাৰিবা যে পৰিৱেশৰ সুৰক্ষাপাই শপত নে কয় আজিঠাৰ মই দশটি গছ কোপণ কৰি মা আনন্দ্ৰ মনোজম আলিংগ আলিংগতি মাতি আনন্দৰে পুত্ৰ মনোজম পু মনোজ কু আলিংগতি আলিংগন কলে তাৰ পৰিৱেশ চেপ্টৰ পূৰা বুজি পাৰিলে আপুনি পৰিৱেশ কা কোৱা যায় পৰিৱেশ কিপৰি দূষিত হ'ল কিপৰি তাৰ মধ্য সংৰক্ষণ হৈ পাৰিব মনোজ মাথাৰে লেখা যায় এই স্লাইডে মাত্ৰ গোটেই অতহ বক্টুম উচিতম এণু যথাৰ্থ কোৱা যায় বৃক্ষ ৰক্ষী ৰক্ষিত বৃক্ষ আমি যদি ৰক্ষা কৰিব আমাক ৰক্ষা কৰিব

মই বহুত গুড়ি ভিডিঅ' নি আছু স্পেচিয়ে সাংস্কৃটেৰে ইংলিছ উপে নি আছিবি যা দ্বাৰা কি আপোনালোকৰ নলেজ ইনক্ৰিজ হ'ব আৰু আপোনাৰ এগজামে ভাল মাৰ্ক ৰখিপাৰিব আজিপাইকি ৰখি ধন্যবাদ